ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ 88 ବର୍ଷ ବୟସରେ ଭାଟିକାନ୍ ସିଟିରେ ତାଙ୍କର ବିୟୋଗ ହୋଇଛି। କିଛି ଦିନ ହେଲା ପୋପ୍ ଅସୁସ୍ଥ ଥିଲେ, ନିମୋନିଆରେ ପୀଡ଼ିତ ଥିବା ସୂଚନା ମିଳିଛି। ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ପରେ ତାଙ୍କର ବିୟୋଗ ହୋଇଛି। ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କ ପରେ ପୋପ୍ ହୋଇଥିଲେ ଫ୍ରାନ୍ସିସ୍। 2013ରେ ସେ ଦାୟିତ୍ୱ ନେଇଥିଲେ ଏବଂ 12 ବର୍ଷ ଧରି ସେ ପୋପ୍ ଥିଲେ। ଲାଟିନ୍ ଆମେରିକାର ପ୍ରଥମ ବ୍ୟକ୍ତି ଭାବରେ ସେ ପୋପ୍ ହୋଇଥିଲେ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କର ପରଲୋକ ହୋଇଛି। 88 ବର୍ଷ ବୟସରେ ଭାଟିକାନ୍ ସିଟିରେ ତାଙ୍କର ବିୟୋଗ ହୋଇଛି। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ, ନିମୋନିଆରେ ପୀଡ଼ିତ ଥିବା ସୂଚନା ମିଳିଛି। ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ପରେ ତାଙ୍କର ବିୟୋଗ ହୋଇଛି। ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କ ପରେ ପୋପ୍ ହୋଇଥିଲେ ଫ୍ରାନ୍ସିସ୍। 2013ରେ ସେ ଦାୟିତ୍ୱ ନେଇଥିଲେ ଏବଂ 12 ବର୍ଷ ଧରି ପୋପ୍ ଥିଲେ। ଲାଟିନ୍ ଆମେରିକାର ପ୍ରଥମ ବ୍ୟକ୍ତି ଭାବରେ ସେ ପୋପ୍ ହୋଇଥିଲେ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କର ପରଲୋକ ହୋଇଛି। 88 ବର୍ଷ ବୟସରେ ଭାଟିକାନ୍ ସିଟିରେ ତାଙ୍କର ବିୟୋଗ ହୋଇଛି। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ, ନିମୋନିଆରେ ପୀଡ଼ିତ ଥିବା ସୂଚନା ମିଳିଛି। ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ପରେ ତାଙ୍କର ବିୟୋଗ ହୋଇଛି। ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କ ପରେ ପୋପ୍ ହୋଇଥିଲେ ଫ୍ରାନ୍ସିସ୍। 2013ରେ ସେ ଦାୟିତ୍ୱ ନେଇଥିଲେ ଏବଂ 12 ବର୍ଷ ଧରି ପୋପ୍ ଥିଲେ। ଲାଟିନ୍ ଆମେରିକାର ପ୍ରଥମ ବ୍ୟକ୍ତି ଭାବରେ ସେ ପୋପ୍ ହୋଇଥିଲେ।